ମୋତେ ବେଶରେ ପିଟିବ। ସହରଟାର ପୈତୃକ ସମ୍ପତ୍ତି ଯେ କେବଳ ସେହି ବ୍ୟବହାର କରିପାରିବ। ତମେ ଭୁଲି ଯାଉଛ ମୁଁ ତମ ସ୍ୱାମୀ। ହାତରେ ଶଙ୍ଖା ପିନ୍ଧାଇ କଥାରେ ସିନ୍ଦୁର ଦେଇଛ ଯେତେବେଳେ ତମେ ମୋ ସ୍ୱାମୀ ଦେବତା ପତି ପରମେଶ୍ୱର ନିଶ୍ଚୟ ହେଲେ ଦେବତାର ପରେ ନା ତମେ ଏକ ଅସୁର ଈଶ୍ୱର ରୂପରେ ତମେ ଏକ ଶୈତାନ। ତମେ ତ ଅର୍ଥ ଗର୍ଜନ ମତେ ପ୍ରଥମେ କୁହ ତମେ ମୋହନକୁ କଣ ପାଇଁ ଏତେ ଜୋରରେ ପିଟୁଥିଲ? ଭାଇ ପିଟୁଥିଲି ସେଇ ସ୍ତ୍ରୀ ଲୋକ ତ ମୁଁ ସବୁଠୁ ଘଷିଲି ଗୋଟା ଫୁଟ ଦେଇଛି। କଣ ଭାସିଗଲା ସେଇଠୁ? ଏ ଘରେ କଣ ଅର୍ଥର ଅଭାବ ଅଛି ଯେ ଆଉ ଗୋଟେ କୋଟି କୋଟି କିଣା ଯାଇ ପାରିବନି? ତାପରେ ସେ ଦୋଷ କରିବ। ତାଙ୍କୁ ଦଣ୍ଡ ଦେବାକୁ ତମେ କିଏ? ମୁଁ ଏ ଘରେ ମାଲିକ ଆଉ ଇଏ ଚାକର। ନିଜକୁ ମାଲିକ ବୋଲି କହିବାକୁ ତୁମକୁ ଲଜ୍ଜା ଲାଗୁନି? ତମେ ମାଲିକ ନୁହଁ, ତମେ ହଉଛ ଏ ଘର ଆଶ୍ରିତ। ବରଂ